ସାଙ୍ଗମାନେ ଟାଇମ୍ ହେଲା ସକାଳ 7ଟା। ମୁଁ ଚାଲିଲି ମାଛ ମାର୍କେଟ, କାହିଁକିନା ଆଜି ବୁଧବାର ମାଛ ଆଣିବା ପାଇଁ। ମୋ ଆଖିରୁ ନିଦ ଛାଡ଼ିନି। ହାଏ ହେଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି, କାହିଁକିନା ମାଛଟା ବି ଭଲରେ ଅଛନ୍ତି। ଦେଖନ୍ତୁ ରୋହି ଭଲ ଅଛି, ଚିଙ୍ଗୁଡ଼ି ଭଲ ଅଛି, ଆଉ କଙ୍କଡ଼ା ଦେଖ ସାଇଡ଼୍ରେ ଅନେଇଛି ସିଏ ବି ଭଲ ଅଛି। ସବୁ ଭଲରେ ଅଛନ୍ତି। ଆଉ ମୁଁ ମୋର ମାଛ ନେଇକି ଚାଲିଲି ଘରକୁ, କାହିଁକିନା ମୁଁ କଳା ଜୋରରେ ଆଣିଲି ମାନେ କାହିଁକିନା ସମସ୍ତେ ଦେଖିନେବେ ତ, ସେଥିପାଇଁ ମୁଁ କଳା ଜୋରରେ ଆଣିଲି। ଆଉ ତାପରେ ମାଛଟାକୁ ଭଲସେ ତାକୁ ଧୁଆ ଧୁଇ କରିକି ଗୋଟେ ବେଲାରେ ରଖିଦେଲି। ତାପରେ ବେଲାରେ ରଖିଲା ପରେ ତାକୁ ଟିକେ ଲଙ୍କା, ଟିକେ ହଳଦୀ, ଟିକେ ସୋରିଷ ତେଲ ଦେଇକି ତାକୁ ଟିକେ ମଖାମଖି କରିକି ସବୁ ରଖିଦେଲି। ତାପରେ ଟିକେ ତାୱାରେ ତାକୁ ମାଛଟିକୁ ଭଲ ଭାବରେ ଟିକେ ତାୱାରେ ଫ୍ରାଏ କରିଦେଲି। ଫ୍ରାଏ କରିସାରିଲା ପରେ ତାପରେ ଏବେଠୁ ଖେଳ ଆରମ୍ଭ। କାହିଁକି ଦେଖନ୍ତୁ ମୋର ସ୍ପେଶାଲ ଖାଇବା ଗୁଆ ଘିଅ, ଗରମ ଭାତ ଆଉ ମାଛ ଭଜା, ଟିକେ ଲଙ୍କା ଲୁଣ ତ ସାଇଡ଼ରେ ଦଳା ହେଇଗଲା। ଆଉ ଦେଖନ୍ତୁ ପୁରା ଗୁଆ ଘିଅ ପଡ଼ିଲା, ତାପରେ ଭାତ ପେଟକୁ ଯିବ। ବାସ୍ ଏମିତି କିଏ କିଏ କରି ଖାଇଛନ୍ତି ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଆପଣ ଟିକେ ଲାଇକ୍ଟେ କରିଦେବେ। ଆଉ ଥ୍ୟାଙ୍କ ୟୁ।